ପିଲାମାନେ ତୁମେ ଏପିଏଲ୍ ପରୀକ୍ଷା ଦେଇସାରିଛ, ବର୍ତ୍ତମାନ ଇଂଲିଶ ପରୀକ୍ଷା ପାଇଁ ଭଲସେ ପ୍ରିପାରେସନ କରୁଥିବ। ବହୁତ ପିଲାଙ୍କର କମ୍ପ୍ଲେନ୍ ଆସିଥିଲା କି ତାଙ୍କର ଏଫ୍ଏଲ୍ଓ ବା ଏମ୍ଆଇଏଲ୍ରେ ସବଜେକ୍ଟ ପେପରରେ ଟାଇମ୍ ଅଣ୍ଟିଲା ନାହିଁ, ତେଣୁ ଇଂଲିଶରେ ବି ଯେମିତି ସେ ପ୍ରୋବ୍ଲେମ୍ ନ ହଉ ସେଥିପାଇଁ ମୁଁ ଏ ଭିଡ଼ିଓ ପ୍ରିପେୟାର କରିବାକୁ ଯାଉଛି। ଏହି ଭିଡ଼ିଓରେ ମୁଁ ତୁମକୁ ସବଜେକ୍ଟ ପେପରରେ କେମିତି ଆନ୍ସର ଲେଖିବା, କୋଉ ଅର୍ଡରରେ ଆନ୍ସର ଲେଖିବା ସେ ବିଷୟରେ କହିଦେବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଏବଂ ତୁମ ସାଙ୍ଗମାନଙ୍କ ସହିତ ତାକୁ ସେୟାର କରିଦେବ। ସବଜେକ୍ଟ ପେପରରେ ଆମର 50 ମାର୍କର କ୍ୱେଶ୍ଚିନ୍ ପଡୁଛି, 5ଟି ନମ୍ବର ଅନ୍ସିନ୍ ପ୍ୟାସେଜ, ପ୍ରୋଜ ଲଙ୍ଗ୍ କ୍ୱେଶ୍ଚିନ୍, ଏସେ, ଆପ୍ଲିକେସନ, ରିପୋର୍ଟର ସମରୀ। ତେଣୁ ଆମେ କୋଉ ଅର୍ଡରରେ କରିବା, ଫାଷ୍ଟ କ'ଣ କରିବା, ତାପରେ କ'ଣ କରିବା, ଏବଂ ଏକ୍ଜାମର 5 ମିନିଟ୍ ପୂର୍ବରୁ ଆମେ ଶେଷ କରିବାକୁ ଚାହିଁବା। ଫାଷ୍ଟ ଅନ୍ସିନ୍ ପ୍ୟାସେଜ କରିବା, ଅନ୍ସିନ୍ ପ୍ୟାସେଜ ପଢିସାରି ଭଲ ଭାବରେ ପଢିବା 2-3 ଥର, ତାପରେ କ୍ୱେଶ୍ଚିନ୍କୁ ପଢି ପୁଣି ପ୍ୟାସେଜ ଆମେ ପଢିବା, ତାକୁ ପ୍ୟାସେଜରୁ ଆନ୍ସର ଆମେ ଚୁଜ୍ କରି ଗ୍ୟାପ୍ରେ ଲେଖିବା। ତାପରେ ଆମେ ପ୍ରୋଜର ଲଙ୍ଗ୍ କ୍ୱେଶ୍ଚିନ୍ କରିବା, ପ୍ରୋଜର ଯୋଉ ଲଙ୍ଗ୍ କ୍ୱେଶ୍ଚିନ୍ ପଢିଥିବ, ପ୍ରୋଜ ଲଙ୍ଗ୍ କ୍ୱେଶ୍ଚିନ୍ ପ୍ରିପେୟାର ହେଇଯାଇଥିବ, ମିନିମମ 3ଟା ଚାପ୍ଟର ତୁମେ ପ୍ରିପେୟାର ହେଇକି ଯିବ। ଯାହା ହେଲେ ବି ଏଲେକ୍ଟର ଟୁ ଗଡ୍, ସ୍କୁଲ୍ସ ଗୁଡ୍ ବାଏ ଆଉ ଏୟାର ପଲ୍ୟୁସନ୍ ହିଡେନ୍ ମିନା, ସେ 3ଟା ଚାପ୍ଟର ଲଙ୍ଗ୍ କ୍ୱେଶ୍ଚିନ୍ ଯେମିତି ହେଲେ ବି ଆସିବ, ଅର୍ରେ ଅଲଗା ଚାପ୍ଟର ଆସିବ। ତେଣୁ 2ଟି ଲଙ୍ଗ୍ କ୍ୱେଶ୍ଚିନ୍ 10 ମାର୍କ ପାଇଁ ଆମେ ସେକେଣ୍ଡରେ କରିବା। ତାପରେ ଆମେ ଆପ୍ଲିକେସନ କରିବା, ଆପ୍ଲିକେସନରେ ନାଁ, ସ୍କୁଲ ନାଁ ଦେଇଥିବ, ହେଡ଼ମାଷ୍ଟରଙ୍କ ଯେତିକି ଆପ୍ଲିକେସନ ଅଛି ଆଗରୁ ବି ସିଲେକ୍ଟ ଆପ୍ଲିକେସନ ଦିଆଯାଇଛି, ତାକୁ ତୁମେ ପ୍ରାକ୍ଟିସ କରିନେବ। ତାପରେ ଆମେ ରିପୋର୍ଟ ଅର୍ ସମରୀ, ତାପରେ ଯୋଉଟା ଆମେ ଲେଖିବା କେମିତି ଲେଖା ହଉଛି, ତାର ଫର୍ମାଟ ତୁମେ ଆଗରୁ ଜାଣିଛ, ମୁଁ ସେ ବିଷୟରେ କହୁନି। ତାପରେ ଲାଷ୍ଟକୁ ଆମେ ଏସେ ଲେଖିବା, ଏସେ ସିଲେକ୍ସନ ଦିଆହେଇଛି, ଏସେ ଆଉଟଲାଇନ୍ ଦେଇଥିବ, ଯେକୌଣସି ବହୁତ ଭଲ ଆସିବ ଯୋଉ ଏସେଟି ଆମେ ସେଇ ଏସେ ଲେଖିବା। ତେଣୁ ଲାଷ୍ଟକୁ 5 ମିନିଟ୍ ଯଦି ଆମେ ସମୟ ମିଳିବ ତାହେଲେ କିଛି ଅସୁବିଧା ନାହିଁ। ତେଣୁ କୋଉ କ୍ୱେଶ୍ଚିନ୍ ପାଇଁ କେତେ ଟାଇମ୍ ନେବ ଦେଖ, ଡିସପ୍ଲେରେ ଦିଆହେଇଛି, ସେତିକି ଟାଇମ୍ ତୁମେ ସ୍ପେଣ୍ଡ କରିବ ଏବଂ ନିଶ୍ଚିତ ତୁମର 5-10 ମିନିଟ୍ ଆଗରୁ ଶେଷ ହୋଇଯିବ, ଏଥିରେ କିଛି ଅସୁବିଧା ନାହିଁ, ନିଶ୍ଚୟ ତୁମର ଏକ୍ଜାମ୍ ବହୁତ ଭଲ ହବ। ଭିଡ଼ିଓ ଲାଷ୍ଟ ଲେଖିଲେ ବହୁତ ବହୁତ ଧନ୍ୟବାଦ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦେବେ। ଥ୍ୟାଙ୍କ୍ସ ଫର୍ ୱାଚିଂ ଦିସ୍ ଭିଡ଼ିଓ, ଅଲ୍ ଦ ବେଷ୍ଟ।